ଏକ ବ୍ରେକିଂ ନ୍ୟୁଜ୍। ବଢ଼ିଲା ନୌସେନାର ଶକ୍ତି। ଭାରତକୁ ମିଳିଲା ଦ୍ୱିତୀୟ ବୁଡ଼ାଜାହାଜ ଆଇଏନ୍ଏସ୍ ଆରିଘାଟ। ହଁ ଆଜ୍ଞା, ଭାରତ ଆଜି ବିଶାଖାପାଟଣାରେ ନିଜର ଦ୍ୱିତୀୟ ପରମାଣୁ ବୁଡ଼ାଜାହାଜ ଆଇଏନ୍ଏସ୍ ଆରିଘାତକୁ ନୌସେନାରେ ସାମିଲ କରିଛି। ଆରିହାନ୍ତ ଶ୍ରେଣୀର ଏହି ବୁଡ଼ାଜାହାଜ ଭାରତର ଆଣବିକ ଶକ୍ତିକୁ ସୁଦୃଢ଼ କରିବା ସହ ପରମାଣୁ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା। ଆଇଏନ୍ଏସ୍ ଆରିଘାତ ରଣନୈତିକ ସନ୍ତୁଳନ ଓ ଶାନ୍ତି ପ୍ରତିଷ୍ଠା କରିବାରେ ସହାୟକ ହେବ ଏବଂ ଦେଶ ସୁରକ୍ଷାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଶାଖାପାଟଣାସ୍ଥିତ ଜାହାଜ ନିର୍ମାଣ କ୍ଷେତ୍ରରେ ଏହା ତିଆରି କରାଯାଇଛି। ଏହାର ଡିସପ୍ଲେସମେଣ୍ଟ ହେଉଛି 6000 ଟନ୍, ଲମ୍ବ ପ୍ରାୟ 113 ମିଟର, ବିମ୍ 11 ମିଟର ହୋଇଥିବା ବେଳେ ଡ୍ରାଫ୍ଟ ହେଉଛି 9.5 ମିଟର। ଏହା ପାଣି ଭିତରେ 980ରୁ 1400 ଫୁଟ ଗଭୀର ପର୍ଯ୍ୟନ୍ତ ଯାଇପାରେ। ଏହାର ରେଞ୍ଜ ଅସୀମିତ, ଅର୍ଥାତ୍ ଯଦି ଖାଦ୍ୟ ଯୋଗାଣ ଏବଂ ରକ୍ଷଣାବେକ୍ଷଣ ହୁଏ, ତେବେ ଅସମୟ ସମୟ ପର୍ଯ୍ୟନ୍ତ ଏହା ସମୁଦ୍ରରେ ରହିପାରିବ। ଆଇଏନ୍ଏସ୍ ଆରିଘାଟର 12ଟି K-15 SLBM missile ମୁତୟନ କରାଯାଇଛି। ବୁଡ଼ାଜାହାଜ ଉତ୍କ୍ଷେପଣ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସୀମା ହେଉଛି 750 କିଲୋମିଟର। ଏଥିରେ ଚାରୋଟି କେ-4 କ୍ଷେପଣାସ୍ତ୍ର ରହିଛି, ଯାହାର ରେଞ୍ଜ 3500 କିଲୋମିଟର। ଏହି ବୁଡ଼ାଜାହାଜକୁ କେ-4 ଭଳି ମାରାତ୍ମକ କ୍ଷେପଣାସ୍ତ୍ର ସହିତ ସଜାଯିବ। ଏହି କ୍ଷେପଣାସ୍ତ୍ର 3000 କିଲୋମିଟର ଦୂରତାରେ ଅତିକ୍ରମ କରିବାର କ୍ଷମତା ଅଛି। ଏଥିସହିତ ଆରିଘାଟ ମଧ୍ୟ ଆରିହାନ୍ତ ପରି କେ-15 କ୍ଷେପଣାସ୍ତ୍ର ସହିତ ସଜ୍ଜିତ ହେବ। ଭାରତ ମହାସାଗରରେ ଚୀନର ବଢ଼ୁଥିବା ପ୍ରାଧାନ୍ୟକୁ ମୁକାବିଲା କରିବା ପାଇଁ ଭାରତକୁ ଅଧିକ ଆଣବିକ ବୁଡ଼ାଜାହାଜ ଦରକାର। ଭାରତର ପ୍ରାଥମିକ ଆଣବିକ ବୁଡ଼ାଜାହାଜ ହେଉଛି ଆଇଏନ୍ଏସ୍ ଆରିହାନ୍ତ, ଯାହାକି 2014ରେ ଭାରତୀୟ ନୌସେନାରେ ଯୋଗ ଦେଇଥିଲା। ଆଇଏନ୍ଏସ୍ ଆରିହାନ୍ତ ତୁଳନାରେ ଆଇଏନ୍ଏସ୍ ଆରିଘାଟ ଅଧିକ ଅପଡେଟ୍ ଓ ବିପଜ୍ଜନକ। ଭାରତୀୟ ନୌସେନାରେ ଆଉ ଦୁଇଟି ପରମାଣୁ ବୁଡ଼ାଜାହାଜ ପ୍ରସ୍ତୁତ କରୁଛି, ଯାହା 2035-36 ବର୍ଷ ସୁଦ୍ଧା ପ୍ରସ୍ତୁତ ହୋଇ ଭାରତୀୟ ନୌସେନାରେ ସାମିଲ ହୋଇପାରିବ।